ଆଜିର ମୁଖ୍ୟ ଖବର। ଧସିଲା ବୈତରଣୀ ନଦୀବନ୍ଧ ନୂଆପାଟଣା ଗାଁ ନିଜାମପୁର ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ 20ରୁ 30 ଫୁଟ ଆଡ଼ିବନ୍ଧ ଧସିଥିବା ସୂଚନା। ପୁଣି ଫୁଲୁଛି ବୈତରଣୀ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। ଆତଙ୍କରେ ନଦୀକୂଳିଆ ଲୋକ। ପ୍ରବଳ ବର୍ଷାରେ ବେହାଲ ବାରିପଦା। ଘରେ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ରାସ୍ତାଘାଟକୁ ଆଣ୍ଠୁଏ ପାଣିରେ ବୁଡ଼ାଇଛି ଲଗାଣ ବର୍ଷା। ବାଲେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି। ବାଲେଶ୍ୱରକୁ ଅଧା ବୁଡ଼ାଇଲାଣି ଲଗାଣ ବର୍ଷା। ଘରେ ଘରେ ପଶିଛି ଗୋଳିଆ ପାଣି। କଂସା ବାସନରେ ଧରି ପାଣି କାଢ଼ୁଛନ୍ତି ଲୋକେ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 2ରୁ 3 ଦିନ ଯାଏଁ ଏହା ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବା ସମ୍ଭାବନା। ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ନେବେ ବଡ଼ ପଦକ୍ଷେପ। ରଥଚକରେ ଚାପି ହୋଇ ଗୁରୁତର ନାବାଳକଙ୍କର ମୃତ୍ୟୁ। କଟକ ସ୍ଥାନାନ୍ତର ବେଳେ ରେଢ଼ାଖୋଲ ନିକଟରେ ମୃତ୍ୟୁ। କଂସାରିପଡ଼ାରେ ଗତକାଲି ବାହୁଡ଼ା ଯାତ୍ରା ବେଳେ ଘଟିଥିଲା ଅଘଟଣ। ରଥଚକାରେ ଚାପି ହୋଇ 4 ଜଣ ନାବାଳକ ସମେତ 6 ଜଣ ଆହତ ହୋଇଥିଲେ। ହୀରାକୁଦ ଡ୍ୟାମରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ଜାରି। ଏହା ହୀରାକୁଦ ଡ୍ୟାମର ଜଳସ୍ତର 609.79 ଫୁଟ। ବାଲେଶ୍ୱର ସୋର ବାଗୁଡ଼ି ଜୋଡ଼ମ୍ବା ଛକ SBI ATMରୁ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ATM ତାଡ଼ି ଟଙ୍କା ଲୁଟ୍। କେତେ ଟଙ୍କା ଲୁଟ୍ ହୋଇଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି। ମହାପ୍ରଭୁଙ୍କର ଅଧରାମୃତ ପାନ କରିବେ ରଥପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡିଚାମୁଣ୍ଡା। ଅପରାହ୍ନ 4ଟା 30ରୁ ଆରମ୍ଭ 8ଟା 30ରେ ଶେଷ ହେବ। ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ଦିଗପହଣ୍ଡି ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଉ 10 ଆକ୍ରାନ୍ତ। ବ୍ରହ୍ମପୁର ଓ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି।